ଜଣେ ଯୁବକକୁ ଆକ୍ରମଣ ଅଭିଯୋଗରେ ଜେଲ୍ ଯାଇ ଫେରିବା ପରେ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ବାପା ପ୍ରତିଶୋଧ ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ପୁଅ ରସାୟନ ମଲ୍ଲିକ ଗତ 4 ମାସ ପୂର୍ବରୁ ସେହି ଗ୍ରାମର ଫକୀର ବେହେରାଙ୍କ ପୁଅ ଗୁଡ୍ଡୁଙ୍କୁ ଆକ୍ରମଣ କରିବା ଘଟଣାରେ ଜେଲ୍ ଯାଇଥିଲେ। ତେବେ ରସାୟନ ଜେଲ୍ରୁ ଫେରିବା ପରେ ସେହି ପୂର୍ବ ଘଟଣାକୁ କେନ୍ଦ୍ର କରି ଗୁଡ୍ଡୁଙ୍କ ବାପା ଫକୀର ବେହେରା ଓ 6 ଜଣ ଯୁବକ ସଙ୍ଗବଦ୍ଧ ହୋଇ ଗୁଡ଼ାଇ ଗୁଡ଼ାଇ ଏକ ଧାରୁଆ କାତି ସାହାଯ୍ୟରେ ରସାୟନଙ୍କ ଗୁଡ଼, ହାତ ଓ ମୁଣ୍ଡକୁ ଆକ୍ରମଣ କରିଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅଭିଯୋଗକ୍ରମେ ଖଲିକୋଟ ଥାନା ଅଧିକାରୀ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରସାୟନ ମଲ୍ଲିକ ତାଙ୍କ ଭଣଜା ଅଜିତ ଅଧିକାରୀଙ୍କ ସହିତ କୌଣସି କାମ ସାରି ଘରକୁ ଫେରୁଥିଲେ। ତେବେ ଲଙ୍ଗଳେଶ୍ୱର ହନୁମାନ ମନ୍ଦିର ନିକଟରେ ରସାୟନଙ୍କୁ ଆକ୍ରମଣ ହେବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରସାୟନ ଓ ତାଙ୍କ ଭଣଜା ଭେଜିପୁଟ ଫାଣ୍ଡିକୁ ଯାଇ ଏ ସମ୍ପର୍କରେ ଜଣାଇଥିଲେ। ତେଣୁ ପୂର୍ବ ଶତ୍ରୁତା ଯେ କେତେ ଭୟଙ୍କର ତାହା ଏହି ଘଟଣା ହିଁ ବୟାନ କରୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।